ଆଜି ଆମ ଘରେ ଏମିତି କୋଉ ରାଇସ୍ ବନିଲା ଯେ ଯାହାକି ତିନି ଜଣ ଜାଗାରେ ଦି ଜଣ ଖାଇଲେ, ଆଉ ଜଣେ କ'ଣ ପାଇଁ ଉପାସ ରହିଲେ? ଆସନ୍ତୁ, ଆଜି କ'ଣ ହେଲା ଜାଣିବା। ପ୍ରଥମରେ ତ ଧୋଇ ଧାଇକି ଚାଉଳ ଗରମ ପାଣିରେ, ଫୁଟୁଥିବା ଗରମ ପାଣିରେ ପକେଇଦେବା। ତାପରେ ଚାଉଳକୁ ଏପଟରେ ପକେଇ ଦେଇକି ଭାତ ପାଇଁ ଆମେ ଏପଟେ ପଳେଇ ଆସିବା। କିଛି ମାତ୍ରା ତେଲ ଦେଇକି ବାଦାମକୁ ଭାଜିବା, ଯେ ପର୍ଯ୍ୟନ୍ତ ଆମ ବାଦାମଟା ହେଇନି। ଏଇଠି ତ ମୋର ବାଦାମ ହେଇକି ରେଡି ହେଇଗଲା। ବାଦାମ କାଢିଦେଲି। ତାପରେ ଜିରା ଆଉ ସୋରିଷ ପକେଇଦେଲି, ଶୁଖିଲା ଲଙ୍କା ପକେଇଦେଲି। ସିଏ ଫୁଟିଗଲା ପରେ ସୋଲା ଡାଲି ପକେଇଦେଲି। ସୋଲା ଡାଲି ଆମର ଅଧା ହେଇଥିବ ନାହିଁ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆପଣ ମାନେ ଦେଇଦେବେ। ଆପଣଙ୍କ ମାନଙ୍କ ରାଗ ଯେତିକି ଖାଇବେ, ସେତିକି ସେତିକି ମାତ୍ରାରେ କଞ୍ଚା ଲଙ୍କା ଦେବେ। ଏଇଠି ବାସ୍ ମୋ ପିଆଜ, କଞ୍ଚା ଲଙ୍କା ହେଲା ପରେ ସେଇଥିରେ ଟିକେ ବାଦାମ ପକେଇଦେଲି ଆଉ ଲୁଣ, ହଳଦୀ ଆପଣ ମାନେ ସ୍ୱାଦ ଅନୁସାରେ ଦେଇପାରିବେ। ବାସ୍, ଏଇଠି ମୋର ରେଡି ହେଇଗଲା ମସଲାଟି। ତାପରେ ଭାତ ମୋର ହେଇଯାଇଥିଲା, ମୁଁ ପକେଇଦେଲି। ଆପଣ ମାନେ ଗେସ୍ କରନ୍ତୁ, ଏଇଟା ମୁଁ କୋଉ ରାଇସ୍ ବନେଇଲି? ହଁ ଆଜ୍ଞା। ତାପରେ ଭାତ ହେଇସାରିଲା ପରେ ଶେଷରେ ମୁଁ ଲେମ୍ବୁ ଲେମ୍ବୁ ପାଣି ରସ ଟିକେ ଦେଇଦେଲି। ଏଇଠି ହେଇଗଲା ମୋର ଲେମନ ରାଇସ୍। ତାପରେ ସ୍ୱାମୀଙ୍କ ମୋର ଖାଇବା ପାଇଁ ବସି ପଇଲୁ। ଏତେ ଟେଷ୍ଟି ହେଇଥିଲା ଯେ ଖାଉ ଖାଉ ଆମେ ଦୁଇ ଜଣ ସବୁ ଖାଇଦେଲୁ। ଶେଷରେ ମା ଆମର ପ୍ଲେନ୍